आरटी पारदर्शी पकेवा ପାଇଁ ପ୍ରଥମେ ଗୁଗଲ ବ୍ରାଉଜରରେ ଯାଆନ୍ତୁ। ଗୁଗଲ ସର୍ଚ୍ଚରେ आरटी पारदर्शी टाइप କରନ୍ତୁ। ତାପରେ ପ୍ରଥମ ଅପସନରେ କ୍ଲିକ୍ କରନ୍ତୁ। ଓଡ଼ିଶା ରାଇଟ୍ ଟୁ ଏଜୁକେସନ୍ आरटी ସେଇଥିରେ କ୍ଲିକ୍ କରନ୍ତୁ। ଉପରେ ଦେଇଥିବା ଟୋଲ୍ ଫ୍ରି ନମ୍ବରରେ କୌଣସି ଅସୁବିଧା ହେଲେ ସେଇଥିରେ ଫୋନ୍ କରି ସୋମବାରରୁ ଶୁକ୍ରବାର 10ଟାରୁ 5ଟା ଭିତରେ ଯୋଗାଯୋଗ କରିପାରିବେ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଇଠି ଡାଉନଲୋଡ୍ ଦ आरटी ପାରଦର୍ଶୀ ମୋବାଇଲ ଆପ୍ ଅଛି। ସେଠି ସ୍କାନ୍ କରି ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରି ଆପଣ ଏଥିରେ ବି ଆପ୍ଲାଏ କରିପାରିବେ। ଏଠି ଆଲର୍ଟ ନ୍ୟୁ ନୋଟିଫିକେସନ୍ ଆସୁଛି। ଫାଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ 10 ଫେବୃଆରୀ 2026 ଟୁ 10 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଅଛି। ଫିଜିକାଲ ଭେରିଫିକେସନ୍ ସେମ୍ ଡେଟ୍ରେ ମେନସନ୍ ଅଛି। ଓକେ, ପ୍ରଥମେ ଆମେ ଇନଷ୍ଟ୍ରକ୍ସନକୁ ଯିବା। ଫର୍ ଷ୍ଟୁଡେଣ୍ଟ ଆଣ୍ଡ ପ୍ୟାରେଣ୍ଟସ୍, ଛାତ୍ରଛାତ୍ରୀ ପଞ୍ଜୀକରଣ ପାଇଁ ଡିଟେଲ୍ସରେ ଲେଖା ହେଇଛି। ପଞ୍ଜୀକରଣ ଫର୍ମ ଖୋଲିଗଲେ ବିବରଣୀ ସାବଧାନ ସହ ପୂରଣ କରନ୍ତୁ। ଆପଣଙ୍କ ମୋବାଇଲ ଫୋନରେ ଗୋଟେ ପଞ୍ଜୀକରଣ ନମ୍ବର ପାଇବେ। ଏହି ପଞ୍ଜୀକରଣ ନମ୍ବର ଲଟେରୀ ସମୟରେ ଦରକାର ହେବ। ସମସ୍ତ ବିବରଣୀ ଅରିଜିନାଲ ରେକର୍ଡ 2 କପି, ପ୍ରତ୍ୟେକ 2ଟି କପି ଯାଞ୍ଚ ପାଇଁ ବିଓ ଅଫିସ କି ପଠାନ୍ତୁ। ଅରିଜିନାଲ ରେକର୍ଡ, ଆବେଦନ ପତ୍ର ଆପ୍ଲିକେସନର ଇ କପି, ଯୋଗ୍ୟତା ଡକୁମେଣ୍ଟ, ଶିଶୁର ଜନ୍ମ ପ୍ରମାଣପତ୍ର, ମାତା ପିତା ଠିକଣା ପ୍ରମାଣପତ୍ର, ମାତା ପିତା ଆଧାର କାର୍ଡ, ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଯେକୌଣସି ଦାରିଦ୍ର୍ୟ ଦୂରୀକରଣ କାର୍ଡ ଯଥା ମନରେଗା ହିତାଧିକାରୀ, ବିଜୁ କୃଷକ କଲ୍ୟାଣ ହିତାଧିକାରୀ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ହିତାଧିକାରୀ, ତହସିଲଦାର କିମ୍ବା ଅନ୍ୟ କୌଣସି ଦକ୍ଷ ପ୍ରତିନିଧି ପ୍ରଦାନ କରାଯାଇଥିବା ଆୟର ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ ଲାଗିବ। ଅବିବାହକ କିମ୍ବା ପିତାଙ୍କ ଜାତି ପ୍ରମାଣପତ୍ର, ସରକାରୀ ହସ୍ପିଟାଲ ପ୍ରମାଣପତ୍ର, ନିରାଶ୍ରୟ ବା ଷ୍ଟ୍ରିଟ୍ ଚିଲଡ୍ରେନ୍ କିମ୍ବା ଭିକ ମାଗିବା ଅବସ୍ଥାରେ ଥିବା ଶିଶୁ, ପ୍ରବାସୀ ଶ୍ରମିକ ଆଉ କନଷ୍ଟ୍ରକ୍ସନ ଲେବର କାର୍ଡ ଯଦି ଥିବ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆମେ କେମିତି ରେଜିଷ୍ଟ୍ରେସନ କରିବା। ଫାଷ୍ଟ ଆପଣ ଦେଖନ୍ତୁ ପ୍ୟାରେଣ୍ଟ ଡିଟେଲ୍ସ, ଆଡ୍ରେସ ଡିଟେଲ୍ସ, ଡକୁମେଣ୍ଟ, ସିଲେକ୍ଟ ସ୍କୁଲ। ତାପରେ ଫାଷ୍ଟ ଆମେ এটা ଟ୍ରାନ୍ସଲେସନ କରି ଦେଖିବା ଓଡ଼ିଆରେ କ'ଣ ଲେଖା ଯାଇଛି। ଗୋଟିଏ ପିଲା ପାଇଁ ଏକାଧିକ ପ୍ରବେଶ ସୃଷ୍ଟି କରିପାରିବେ ନାହିଁ। ଗୋଟାଏ ପିଲା ପାଇଁ କେବଳ ଗୋଟିଏ ପଞ୍ଜୀକରଣ ଆଇଡି ସୃଷ୍ଟି ହେବ। ଆଚ୍ଛା, ସି ଇନଷ୍ଟ୍ରକ୍ସନ ମାରିଲେ ସେ ପୁରୁଣା ଇନଷ୍ଟ୍ରକ୍ସନ ଦେଉଛି ଯୋଉଟା ଆଗରୁ ଆମେ ଦେଖି ସାରିଛେ। ଏବେ ଆମେ ଡିଟେଲ୍ସ ଫିଲ୍ଅପ୍ କରିବା। ଫାଷ୍ଟ ନେମ୍, ମିଡିଲ ନେମ୍, ଲାଷ୍ଟ ନେମ୍, ଜେଣ୍ଡର, କାଷ୍ଟ କାଟାଗୋରୀ, CWSN नो କରିବେ କିମ୍ବା ଯଦି ଆପଣଙ୍କ ସ୍ପେସିଆଲି ଆବିଲିଟି CWN ଚିଲଡ୍ରେନ୍ ୱିଥ୍ ସ୍ପେସିଆଲ ନିଡ୍ ସେଥିରେ ଆପଣ ଯଦି ଅଛନ୍ତି ତାହେଲେ ଏସ୍ କରିପାରିବେ। ଡେଟ୍ ଅଫ୍ ବାର୍ଥ ପକେଇଲେ ସିଲେକ୍ଟ କ୍ଲାସ୍ ପକେଇବେ। ବାଇ ଡିଫଲ୍ଟ ପ୍ରଥମ କ୍ଲାସ୍ ଆସୁଛି। ମୋବାଇଲ ନମ୍ବର, ଇମେଲ ଆଇଡି ପକେଇବେ। ଆଧାର ନମ୍ବର ଦେବେ। ଏଠି ପ୍ୟାରେଣ୍ଟ ଡିଟେଲ୍ସ ଦେବେ, ଆଡ୍ରେସ ପକେଇବେ, ତାପରେ ଡକୁମେଣ୍ଟସ, କହିଲେ ଏଠି ଅପଲୋଡ କରିବା ପାଇଁ ପ୍ରାୟ କିଛି ମାଗୁନି।
तापर आपण सेव कला पर गोटे रजिस्ट्रेशन आईडी क्रिएट हम से मेसेज रे भी जीव आपण पाखक तापर सेटा को भविष्य में आप चेक कर पारे। थैंक्स फॉर वाचिंग।